ଘଣ୍ଟାପଡ଼ା ପଞ୍ଚାୟତ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ। କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତ ଅନ୍ତର୍ଗତ ତମାସିନା ଗ୍ରାମ ନିକଟ ଆକାଶୀତୋଟାରେ ଘଣ୍ଟାପଡ଼ା ପଞ୍ଚାୟତ ବିଜେପି ଶକ୍ତି କେନ୍ଦ୍ର ପ୍ରମୁଖ ଅମୂଲ୍ୟ ପ୍ରଧାନଙ୍କ ସଭାପତିତ୍ୱରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ ପାଳନ ଅବସରରେ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ଘଣ୍ଟାପଡ଼ା ବିଜେପି ମଣ୍ଡଳ ସଭାପତି ପିନାକଧର ରଣା, ମଣ୍ଡଳ ଆଦିବାସୀ ମୋର୍ଚ୍ଚାର ସଭାପତି ଗୋପୀନାଥ କୁଅଁର, ମଣ୍ଡଳ ଉପସଭାପତି ସୂର୍ଯ୍ୟ କୁମାର ଦେହୁରୀ, ବରଗାଁ ସରପଞ୍ଚ ରଶ୍ମିତା ରଣା, ସମିତି ସଭ୍ୟା ଅଙ୍ଗୁରୀ ତାଣ୍ଡି, ଘଣ୍ଟାପଡ଼ା ଜୋନ୍ ବିଜେପି ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଦ କଅଁର, ମଣ୍ଡଳ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜୟନ୍ତୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ବାଜପେୟୀଙ୍କ ଅଖଣ୍ଡ ଭାରତ ଗଠନରେ ସମସ୍ତଙ୍କ ଭୂମିକା ଉପରେ ମନ୍ତବ୍ୟ ରଖିଥିଲେ। ପରେ ବିଜେପିକୁ ଶକ୍ତିଶାଳୀ କରିବାକୁ ହେଲେ ବୁଥ୍ ସ୍ତରରେ ପ୍ରତ୍ୟେକ ଘରକୁ ଘର ଯାଇ ମୋଦି ସରକାରଙ୍କ ଜନହିତକର ଯୋଜନାଗୁଡ଼ିକର ବାର୍ତ୍ତା ପହଞ୍ଚାଇବାକୁ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ଓ ଆଗାମୀ ଦିନରେ ଘଣ୍ଟାପଡ଼ା ଶକ୍ତି କେନ୍ଦ୍ରର ପ୍ରତ୍ୟେକ ବୁଥରେ ସାଂଗଠନିକ ଶକ୍ତିକୁ ମଜବୁତ କରିବା ନେଇ ଆଲୋଚନା କରିଥିଲେ। ଶେଷରେ ରାଜୀବ ରଣା ଧନ୍ୟବାଦ ପ୍ରଦାନ କରିଥିଲେ। 100ତମ ବାଜପେୟୀ ଜୟନ୍ତୀଙ୍କର ଉପଲକ୍ଷରେ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାହା ଆମର ଆଲୋଚନା ହେଲା ଯେ ମୋଦିଜୀଙ୍କର ବାର୍ତ୍ତା ଘରୁ ଘର କେମିତି ପହଞ୍ଚିବା, ସେ ନେଇ ଆମର ଜୋନ୍ ସ୍ତରୀୟ ସବୁ କର୍ମକର୍ତ୍ତା ଥିଲେ, ସମସ୍ତଙ୍କୁ ନେଇକି ଆମର ଆଲୋଚନା ହେଲା। ବାଜପେୟୀଙ୍କ ଜୟନ୍ତୀ ଅବସରରେ ଘଣ୍ଟାପଡ଼ା ଶକ୍ତି କେନ୍ଦ୍ର ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ବାଜପେୟୀଙ୍କୁ ପ୍ରଥମେ ସ୍ମୃତିଚାରଣ କରାଯାଇଥିଲା। ଆଗାମୀ ଦିନରେ ଘଣ୍ଟାପଡ଼ା ଶକ୍ତି କେନ୍ଦ୍ରର ପ୍ରତ୍ୟେକ ବୁଥରେ କେମିତି ବିଜେପି ବିଜୟୀ ହେବ, ସେ ଉପରେ ସାଂଗଠନିକ ଆଲୋଚନା କରାଯାଇଥିଲା ଏବଂ ଆଗାମୀ ଦିନରେ ମୋଦିଜୀଙ୍କ ହ୍ୟାଟ୍ରିକ୍ କେମିତି ହେବ, ସେ ଉପରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବୌଦ୍ଧ ଟିଭି।